କହିବାକୁ ଚାହୁଁଛି କି ଦାନା ଯେଉଁ ଆମର ମେଟ୍ର ଯେଉଁ ଫୋରକାଷ୍ଟ ଅଛି ଆଜି 24 ତାରିଖରେ ରାତି ମିଡ୍ ନାଇଟ୍ରୁ ନେଇକରି ମର୍ଣ୍ଣିଂ 25 ଲ୍ୟାଣ୍ଡଫଲ୍ ହେବାର ଚାନ୍ସ ମାନେ ଫୋରକାଷ୍ଟ, ସେଥିପାଇଁ ଭୁବନେଶ୍ୱର ଅଲସୋ ଆଫେକ୍ଟେଡ୍। ଆଉ ଭୁବନେଶ୍ୱରରୁ ଯେଉଁ ଆମେ ୱିଣ୍ଡ ସ୍ପିଡ୍ ଏକ୍ସପେକ୍ଟ କରୁଛୁ ଆଜ୍ ପର୍ ମେଟ୍ ଫୋରକାଷ୍ଟ, ସେଟା ହେଉଛି ଆରାଉଣ୍ଡ 35-40 knots ଆମେ, ତାଠୁ ବେଶୀ ବି ହେଇପାରେ, ଯେଉଁଟାକି ଫ୍ଲାଇଟ୍ ଅପରେସନ୍ସ ପାଇଁ ସେଫ୍ ନୁହେଁ। ତ ସେଥିପାଇଁ ଆମେ କାଲି ଏମର୍ଜେନ୍ସି ମିଟିଂ କରିଥିଲୁ ରାତିରେ, ଅଲ୍ ଷ୍ଟେକ୍ ହୋଲ୍ଡର୍ସ ଥିଲେ ଯେଉଁମାନେ ଫ୍ଲାଇଟ୍ ଅପରେସନ୍ସ ପାଇଁ ରେସ୍ପନ୍ସିବୁଲ। ତାପରେ ଆମେ ୟୁନାନିମସ୍ଲି ଡିସାଇଡ୍ କଲୁ କି 5ଟା ବେଳୁ ଆଜି, ଯେଉଁଟାକି 24th, ଫ୍ଲାଇଟ୍ ଅପରେସନ୍ସ ଭୁବନେଶ୍ୱର ଏୟାରପୋର୍ଟରୁ ସସ୍ପେଣ୍ଡେଡ୍ ହେବ। ଆଉ ନେକ୍ସଟ ଡେ ଯେଉଁ କାଲିର 9ଟା ପର୍ଯ୍ୟନ୍ତ ସକାଳୁ, ତାପରେ ଆମେ ସକାଳେ ବି ରିଭ୍ୟୁ କରିବୁ ଇଫ୍ ଦେର୍ ଇଜ୍ କୋଇ ମାନେ ବେଶୀ ୱେଦରରେ ଇମ୍ପ୍ରୁଭମେଣ୍ଟ ନାହିଁ କି ୱେଦରରେ ଇମ୍ପ୍ରୁଭମେଣ୍ଟ ହେଲା, ସେଟା ରିଭ୍ୟୁ କଲା ପରେ ପୁଣି ଆମେ ଟେକ୍ଅପ୍ କରିବୁ କି 9ଟା ବେଳେ ଫର୍ଦର ଏକ୍ସଟେନ୍ସନ୍ କରିବୁ କି କରିବୁନି। ଆଉ ଏଥିରେ ଯେଉଁ ଆମର ଫ୍ଲାଇଟ୍ ଅପରେସନ୍ସ ଯେଉଁ ଆମର 5ଟା ବେଳୁ ବନ୍ଦ ହେଉଛି ଏୟାରପୋର୍ଟ ଅପରେସନ୍, ସେଥିରେ ଆରାଉଣ୍ଡ 40 ଫ୍ଲାଇଟ୍ସ ଯେଉଁଟାକି ଆଫେକ୍ଟେଡ୍ ହେବେ। ଆଫେକ୍ଟେଡ୍ ମିନ୍ସ କିଛି କ୍ୟାନସଲେସନ୍ସ ହେବ, କିଛି ରିସେଡ୍ୟୁଲ୍ ହେବ, କିଛି ଡିଲେ ହେବ, ଏ ଟାଇପ୍ର ହେବ। ଆଉ ଏଥିପାଇଁ ପାସେଞ୍ଜରଙ୍କ ସେଫ୍ଟି ଆମ ପାଇଁ ହେଉଛି ସବୁଠୁ ବଡ଼, ଆଉ ପାସେଞ୍ଜରଙ୍କ ସେଫ୍ଟି ପାଇଁ ଆମକୁ ଏଇ ଡିସିସନ୍ ନେବାକୁ ପଡ଼ିଲା। ଆଉ ଆମେ ଏବେ ଆମର ଯେମିତି ମୁଁ ଆଜି କହିବି ଆପଣଙ୍କୁ, ଆମର ଏବେ ମିନିଷ୍ଟ୍ରି ଅଫ୍ ସିଭିଲ୍ ଆଭିଏସନ୍ସ ପ୍ଲସ୍ ଆମର ସେଣ୍ଟ୍ରାଲ୍ ହେଡ୍କ୍ୱାର୍ଟର ଦିଲ୍ଲୀରୁ ମନିଟର କରୁଛନ୍ତି। ଏବେ ଆମେ ଜଷ୍ଟ କନକ୍ଲୁଡ୍ କଲୁ ଭିଡ଼ିଓ କନ୍ଫରେନ୍ସ, ତା ଦେହରେ ଆମକୁ ଯେଉଁ ଇନ୍ଷ୍ଟ୍ରକ୍ସନ୍ସ, ଯେମିତି ଆମକୁ ପ୍ରି ସାଇକ୍ଲୋନ୍ରେ ଯେଉଁ ପ୍ରିପେୟାର୍ଡନେସ୍ ଅଛି, ଆମର ଟେକ୍ନିକାଲ୍ ଇନ୍ଷ୍ଟ୍ରକ୍ସନ୍ସ ଅଛି, ତାକୁ ଆମେ କମ୍ପ୍ଲାଇ କରିଛୁ। ଆମେ ଅଲରେଡ଼ି କମ୍ପ୍ଲାଇଡ୍ ଆଉ ପ୍ରିପେୟାର୍ଡ ସାଇକ୍ଲୋନ୍ ପାଇଁ। ତାପରେ ଆମର ସାଇକ୍ଲୋନ୍ ପାସ୍ କଲା ପରେ ପୁଣି ଯେଉଁ ପୋଷ୍ଟ ସାଇକ୍ଲୋନ୍ ଆଡ଼ଭାଇଜରୀ ଆମର ଅଛି, ଯାହା ପ୍ରୋସିଜିଓର ଆମକୁ ଫଲୋ କରିବାକୁ ପଡ଼ିବ, ଆମେ ପ୍ରୋସିଜିଓର ଫଲୋ କରିବୁ। ତାପରେ ଆମେ ପୁଣି ଡିସିସନ୍ ନେବୁ ନେକ୍ସଟ ଅପରେସନ୍ କେବେ ରିଜ୍ୟୁମ୍ କରିବୁ। ସାର୍, ଏଇ ଯେଉଁ 40 ଫ୍ଲାଇଟ୍ସ ଆପଣ କହୁଛନ୍ତି, ଆପ୍ରୋକ୍ସିମେଟଲି 40, ତା ଭିତରେ ଆମେ କିଛି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଅଛି? ଆଜିର ଫ୍ଲାଇଟ୍ ଥିଲା କୁଆଲାଲମ୍ପୁର ଫ୍ଲାଇଟ୍, ଦାଟ ୱିଲ୍ ବି ଆଫେକ୍ଟେଡ୍। ଆଉ ସାର୍, ଯେଉଁମାନେ ପ୍ରି ବୁକ୍ କରିଛନ୍ତି ଟିକେଟ୍ସ, ମାନେ ସେମାନେ ହାଉ ଦେ ୱୁଡ୍ ବି କମ୍ପେନ୍ସେଟ୍? ସେଟା ଏୟାରଲାଇନ୍, ଏଇଟା ହେଉଛି ମୋର ପରଭ୍ୟୁରେ ନାହିଁ, ବଟ୍ ଏୟାରଲାଇନ୍ସ ଯେଉଁମାନେ ଯେଉଁ ଫ୍ଲାଇଟ୍ କ୍ୟାନସଲ୍ ହେବ, ଆଇଦର ସେମାନେ ରିଫଣ୍ଡ ଦେବେ ଟୋଟାଲି, ଦ୍ୟାଟ୍ ଇଜ୍ ଦେର୍ ବାଉଣ୍ଡ ଟୁ ପ୍ରୋଭାଇଡ୍ ଦ ରିଫଣ୍ଡ, ଅର୍ ରିସେଡ୍ୟୁଲ୍ କରିବେ ସେମାନେ ଅନ୍ୟ ଯେତେବେଳେ ସୁବିଧା ହେବ ଯେଉଁ ଫ୍ଲାଇଟ୍ରେ ଯିବା ପାଇଁ। ଆଉ ଦ୍ୟାଟ୍ ଇଜ୍ ଏୟାରଲାଇନ୍ ସାଇଡ୍ରୁ ଫ୍ଲାଇଟ୍ କ୍ୟାନସଲେସନ୍ ହେଲେ ଏଇଟା ହେଉଛି DGCA ଯେଉଁ ଆମର ଯେଉଁ ରୁଲ୍ସ ଅଛି, ସେଇ ହିସାବରେ ତାଙ୍କୁ ରିଫଣ୍ଡ ମିଳିବ, ନହେଲେ ରିସେଡ୍ୟୁଲ୍ କରିବେ।